ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ଆପଣମାନ ଆଜି ଆପଣମାନଙ୍କୁ ଗୋଟେ ନୂଆ ଉପାୟରେ ଦେଖେଇବି, ଯେଉଁଟାକି ପିଆଜ ବେସନ ଆଉ ପିଆଜର ଗୋଟେ ରେସିପି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଥରେ ଏଇ ବେସନ ଆଉ ପିଆଜର ଗୋଟେ ତରକାରୀ ବନେଇକି ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କହିବେ। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ପିଆଜର ଆଉ ବେସନର ଗୋଟେ ତରକାରୀ। ସେଥିପାଇଁ ମୁଁ ପାଖାପାଖି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଯାଇଛି। ଆପଣ ଚାହିଁଲେ ଅଧିକା କମ୍ ଅଧିକା ନେଇପାରିବେ। ତ ଗୋଟେ ପିଆଜକୁ ନେଇ ମୁଁ ପ୍ରଥମେ ଗୋଟେ ତରକାରୀ ବନେଇବି, ଯେଉଁ ପିଆଜ ବେସନ ପିଆଜର ତରକାରୀ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଥରେ ଘରେ ଏମିତି ବେଳେବେଳେ ପନିପରିବା ନଥିଲେ ପିଆଜ ଆଉ ବେସନରେ ଗୋଟେ ଏମିତି ଭାବରେ ଗୋଟେ ନୂଆ ଉପାୟରେ ଗୋଟେ ପିଆଜ ଆଉ ବେସନର ତରକାରୀ ବନାନ୍ତୁ ଆଉ ଦେଖନ୍ତୁ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗିବ ପିଆଜ ମାନେ ତରକାରୀଟି। ଥରେ ଏଇ ମୋ ଷ୍ଟାଇଲରେ, ମୋ ପ୍ରଣାଳୀରେ ଥରେ ବନେଇକି ଖାଆନ୍ତୁ, ନିଶ୍ଚିତ ଭାବରେ ଟେଷ୍ଟ ଲାଗିବ। ଏଇ ପିଆଜକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରି କାଟିଦେବା। ସ୍ଲାଇସ୍ ସ୍ଲାଇସ୍ କରି କାଟିଦେବା ଦ୍ୱାରା ସେ ଭଲ ଭାବରେ, ମାନେ ସେଇ ପିଆଜକୁ ଭଲ ଭାବରେ ଏମିତି ସ୍ଲାଇସ୍ ସ୍ଲାଇସ୍ କାଟିଦେଇ ଖୋଲିଦେବା, ଯେଭଳି ଭାବରେ ସେଇ ଯେଉଁ ଗଣ୍ଠି ଅଛି, ସେଇ ଭଲ ଭାବରେ ଖୋଲି ହେଇଯିବ। ଖୋଲି ହେଇଗଲା ପରେ ତା ଆପଣମାନେ ଚାହିଁଲେ ଅଧିକା ମଧ୍ୟ ପିଆଜ ନେଇପାରିବେ। ତ ମୁଁ ଗୋଟେ ପିଆଜକୁ ନେଇ ଏଇଭଳି ଭାବରେ ମାନେ ଖୋଲିକି ତାର ପାଖୁଡ଼ା ଗୁଡ଼ିକ ଭଲ ଭାବରେ ଖୋଲି ଦେଉଛି। ଖୋଲିଦେଲା ପରେ ଆଗରୁ ଆକୁ ଗୋଟେ ମସଲା ପ୍ରସ୍ତୁତ କରିବା, ଯେଉଁଟାକି ବେସନ 2 କପ୍ ମୁଁ ନେଇଯାଇଛି। ବେସନ, ଯେଉଁଟାକି ଆମର ଚଣା ଚୁନା କୁହାଯାଏ, 2 କପ୍ ବେସନ। ତାହା ସେଥିରେ ସେଥିରେ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବେ। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ମାନେ ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ, ଏହିସବୁ ମାନେ ଗୁଣ୍ଡ ମସଲା ଦେଇ, ତା ସହିତ ଗୋଟେ ଚାମଚ ଆମର ଅଦା ରସୁଣର ପେଷ୍ଟ, ଏଇସବୁ ଜିନିଷକୁ ଦେଇ ଭଲ ଭାବରେ ଆକୁ ଗୋଳାଇ ଦେବା। ଗୋଳାଇ ଦେଇକିରି ଗୋଟେ ଫାଇନ୍ ପେଷ୍ଟ ବନେଇବା। ଏଇ ମିଶ୍ରଣକୁ ଯେତେ ପାରିବା ଆମେ ପୁରା ଫେଣ୍ଟିକି ଭଲ ଭାବରେ ଗୋଟେ ମାନେ ପରଫେକ୍ଟ ମାନେ ଗୋଟେ ମାନେ ପକୁଡ଼ି ଯେମିତି କରାଯାଏ, ତାକୁ ଭଲ ଭାବରେ ଫେଣ୍ଟିବା। ଏଇ ଫେଣ୍ଟିବା ଦ୍ୱାରା ଏଇ ଏଥିରେ ଯେଉଁ ପିଆଜ ପଡ଼ିବ, ସେଇ ଭଲ ଭାବରେ ଫୁଲି ତା'ର ଗୋଟେ ତରକାରୀ, ବହୁତ ବଢ଼ିଆ ଗୋଟେ ତରକାରୀ ହେଇଯିବ। ସେଥିପାଇଁ ତାକୁ ଭଲ ଭାବରେ ଦେଇ ସେଥିରେ ଟିକେ ଅଳ୍ପ ଟିକେ ଜୁଆଣି ମଧ୍ୟ ଦେଇଦେବା। ଜୁଆଣି ଦେବା ଦ୍ୱାରା ଆମ ପେଟ ଗ୍ୟାସ୍ ହୋଇନଥାଏ। ଏଇସବୁ ଗୁଣ୍ଡ ମସଲା ଦେଇ ଭଲ ଭାବରେ ତାକୁ ଗୋଳାଇ ଦେବା। ଅଳ୍ପ ଟିକେ ପାଣି ଦେବା। ପାଣିକୁ ଦେଖିକି ଦେବା, ଯେଉଁଦ୍ୱାରା କି ଭଲ ମାନେ ପାଣି ଯେମିତି ପାଣିଆ ନ ହୁଏ, ସେଥିପାଇଁ ଧ୍ୟାନ ଦେବା। ଏଇଭଳି ଷ୍ଟ୍ରକ୍ଚର୍ ରଖିବା, ଯେଉଁଭଳି ଭାବରେ ପିଆଜଟି ଭଲ ଭାବରେ ଆମେ ଯେମିତି ପିଆଜି ବନାନ୍ତି, ସେଇଭଳି ଭାବରେ ରଖିବା। ଭଲ ଭାବରେ ଫେଣ୍ଟିବା। ଯେତେ ଫେଣ୍ଟିବା, ଏଇ ମାନେ ଏଇ ତରକାରୀର ଟେଷ୍ଟଟା ସେତେ ଭଲ ଭଲ ଲାଗେ। ଏଇ ମାନେ ଭଲ ଭାବରେ ଦେଇ ଗୋଳାଇବା। କେତେ ସମୟ ଭଲ ଭାବରେ ଫେଣ୍ଟି ତା'ର ଗୋଟେ ପରଫେକ୍ଟ ଗୋଟେ ମାନେ ପେଷ୍ଟ ଗୋଟେ ବନେଇବା, ଯେଉଁଟାକି ତରକାରୀରେ ଏଇଟା ଉପଯୋଗୀ ହେବ। ଏଥିରେ ପିଆଜ ପଡ଼ିବ। ସେଥିପାଇଁ ମୋର ପାଖାପାଖି ରେଡ଼ି ହେଇଗଲା। ମୋର ମାନେ ବେସନକୁ ଭଲ ଭାବରେ ଫେଣ୍ଟିଦେଲି। ତା ଉପରେ ଆମର ପକାଇଦେଲି ମାନେ ପିଆଜ, ଯେଉଁଟାକି ସ୍ଲାଇସ୍ ସ୍ଲାଇସ୍ କରି କାଟିଥିଲି ପିଆଜ। ସେ ପିଆଜକୁ ପକାଇ ଭଲ ଭାବରେ ଗୋଳାଇ ଦେବା। ଗୋଳାଇ ଦେଇ କିଛି ସମୟ ଏମିତି ରଖିଦେବା ପିଆଜକୁ। ମନେ ରଖିଥିବେ ସାଙ୍ଗମାନେ, ପିଆଜ ଯେଉଁଭଳି ଭାବରେ ବେସନ ସହିତ ଲାଗୁଥିବ, ସେଇଭଳି ଭାବରେ ଷ୍ଟ୍ରକ୍ଚର୍ କରିବେ। ମାନେ ଟିକେ ପାଣି ହେଇଗଲେ ସେତେ ଭଲ ଲାଗିବନି। ସେଥିପାଇଁ ତାପରେ ଗୋଟେ କଡ଼େଇ ବସାଇଥିଲି। କଡ଼େଇରେ କିଛି ସୋରିଷ ତେଲ ଦେଇଥିଲି। କଡ଼େଇରେ କିଛି ସୋରିଷ ତେଲ ଦେଇ କିଛି ସମୟ ଗରମ କରିଦେଲା। କିଛି ସମୟ ଗରମ କରିଦେଲା ପରେ ସେଥିରେ ଗୋଟେ ଚାମଚ ଆମର ଚିନି ଦେଇଦେବା, ଯେଉଁଟାକି ଚିନି ଦେବା ଦ୍ୱାରା ଆମର ଏଇ ତରକାରୀରେ କଲର୍ ଆସିଥାଏ। ସେଥିପାଇଁ ଗୋଟେ ଚାମଚ ଚିନି ଦେଇ କିଛି ସମୟ ଏମିତି ମାନେ ଟିକେ ମାନେ ଗୋଳାଇ ଦେବା, ଯେଉଁଭଳି ଭାବରେ ସେଇ ଚିନିଟା ଟିକେ ଉପରକୁ ଉଠି ଟିକେ ରେଡ଼୍ କଲର୍ ଆସିଯିବ, ସେଇଭଳି ଭାବରେ ଷ୍ଟ୍ରକ୍ଚର୍ ମାନେ ସେଇଭଳି ଭାବରେ ରଖିବା। ତାପରେ ଆମ ସେଥିରେ ମାନେ ଦୁଇଟି ତେଜପତ୍ର, ଅଳ୍ପ ଟିକେ ଜିରା, ଦୁଇଟି ମାନେ ଡାଲଚିନି, ଗୋଟେ ଅଳେଇଚ, ଏସବୁ ମାନେ ଖଡ଼ା ମସଲାକୁ ପକାଇ ଭଲ ଭାବରେ ଭାଜିଦେବା। ଯେଉଁଟାକି ଏଇ ମାନେ ଏଇ ମସଲାଟା ପଡ଼ିଲେ ତାର ତରକାରୀର ବାସ୍ନାଟା ବହୁତ ଭଲ ରହେ। ସେଥିପାଇଁ ଏଇ ସବୁ ଜିନିଷ ପକାଇ କିଛି ସମୟ ଭାଜିଦେବା। ତାପରେ ଗୋଟେ ପିଆଜକୁ ଏମିତି କାଟି ମାନେ ସରୁ ସରୁ କାଟି ଦେଇଛି, ଯେଉଁଟାକି ପକାଇ ତାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ଯେଉଁଭଳି ଭାବରେ ପିଆଜ ଭଲ ଭାବରେ ଭାଜି ତାକୁ ଭଲ ଭାବରେ ସିଏ ଗୋଟେ ମାନେ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ସେ ଭଲ ଭାବରେ ଭାଜିଦେବା। ଭଲ ଭାବରେ ଭାଜିଦେଲା ପରେ କିଛି ସମୟ ପରେ ସେଥିରେ ଆମର ମାନେ ପିଆଜ ପିଆଜ କେତେ କିଛି ସମୟ ପର୍ଯ୍ୟନ୍ତ ଏମିତି ରେଡ଼୍ ହେଇକି ଭାଜିଲା ପରେ ଗୋଟେ ଚାମଚ ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା, ଯେଉଁଟାକି ଏଥିରେ କଲର୍ ଆସିବ। ତା ସହିତ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ତା ସହିତ ଗୋଟେ ଚାମଚ ଆମର ଗରମ ମସଲା ଗୁଣ୍ଡ, ଏଇସବୁ ହଳଦୀ ଗୁଣ୍ଡ 1 ଚାମଚ, ଏଇସବୁ ଗୁଣ୍ଡ ମସଲା ଦେଇ ଭଲ ଭାବରେ ଏମିତି ମାନେ ଭାଜିଦେବା। ଜାଳକୁ ଟିକେ ମିଡ଼ିୟମ୍ କରି ରଖିବା, ଯେଉଁଭଳି ଭାବରେ ମାନେ ଗୁଣ୍ଡ ମସଲା ପୋଡ଼ି ନଯାଏ ସେଥିପ୍ରତି ଧ୍ୟାନ ଦେଇ ଭଲ ଭାବରେ ଏମିତି କଷିଦେବା। ଯେଉଁଭଳି ଭାବରେ ତେଲ ଯେପରି ଭାବରେ ଉପରକୁ ଉଠିଯିବ ସେଇଭଳି ଭାବରେ ରଖି ତାକୁ ଭଲ ଭାବରେ କଷିଦେଲା ପରେ 1ରୁ 2 ଚାମଚ ଆମର ଅଦା ରସୁଣର ପେଷ୍ଟ ଦେବା। ଅଦା ରସୁଣର ପେଷ୍ଟ ଦେବା ଦ୍ୱାରା ଏଇ ତରକାରୀଟା ବହୁତ ଭଲ ଲାଗେ। ତାପରେ ଏଇ ଗୁଣ୍ଡ ମସଲା ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲା। ତାପରେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇ କିଛି ସମୟ ଏମିତି ଭାଜିଦେବା। କିଛି ସମୟ ଭାଜିଦେଲା ପରେ ଦେଖନ୍ତୁ, କିଛି ସମୟ ଏମିତି ଭାଜିଦେବା। ବହୁତ ଭାଜିଦେଲା ପରେ ତାର ଗୋଟେ ମାନେ ପରଫେକ୍ଟ ଗୋଟେ ଜୁସ୍ ହେଇଯିବ। ଯେଉଁଭଳି ଭାବରେ ଜୁସ୍ ମାନେ ଗୋଟେ ଗୁଣ୍ଡ ମସଲା ସହିତ ଅଦା ରସୁଣ ପେଷ୍ଟ ଗୋଟେ ଜୁସ୍ ହେଇଗଲା ପରେ କିଛି ସମୟ ଏମିତି ଭାଜିଦେବା। ଭାଜିକି ତାର ଗୋଟେ କଲର୍ ଆସିଲା ପର୍ଯ୍ୟନ୍ତ, ତେଲ ଯେମିତି ଉପରକୁ ଉଠିବ ସେଇଭଳି ଭାବରେ ଏମିତି ଉପରକୁ ଉଠିଲା ପରେ ମସଲା ଦେଖନ୍ତୁ ଭଲ ଭାବରେ ମସଲା ଉପରକୁ ଉଠିଗଲାଣି। ଏଇଭଳି ଭାବରେ ମସଲା ଉପରକୁ ଉଠିଗଲେ ଭାବିବେ ମାନେ ମାନେ ମସଲା ଭଲ ଭାବରେ ଭାଜି ହେଇଯାଇଛି। ତାପରେ 2 ଚାମଚରୁ 2ରୁ 3 ଚାମଚ ଦହି ଦେବା। ଦହି ଦେବା ଦ୍ୱାରା ଏଇ ମାନେ ଏଇ ତରକାରୀଟା ଟିକେ ଜୁସି ଜୁସି ହୋଇଥାଏ। ତ ସେ ଦହିକି ଟିକେ ମିଡ଼ିୟମ୍ ଜାଳରେ ଏମିତି ଭଲ ଭାବରେ ଘାଣ୍ଟି ଦେବା। ଯେଉଁଭଳି ଭାବରେ ଦହିଟି ନ ଫାଟେ ସେଥିପ୍ରତି ଧ୍ୟାନ ଦେଇ ଭଲ ଭାବରେ ଏମିତି ଗୋଳେଇ ଦେବା। ଗୋଳେଇ କିଛି ସମୟ ଏମିତି ଭାଜିକି ତା ଦେଖନ୍ତୁ ପୁରା ଉପରକୁ ଉଠିଗଲାଣି ତେଲ ମଧ୍ୟ। ଦହି ପଡ଼ିବା ଦ୍ୱାରା ତେଲ ଉପରକୁ ଉଠିଲାଣି। ତାପରେ 1 ଚାମଚ ଆମର ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ କିଛି ସମୟ ଏମିତି ଭାଜିଦେବା। କିଛି ସମୟ ଭାଜିଦେଲା ପରେ ଦହିଟା ଯେହେତୁ ଦହି ଟିକେ ପାଣି ଅଂଶ ରହେ, ସେଥିପାଇଁ ଟିକେ ମସଲାକୁ ଭଲ ଭାବରେ କଷି ଦେଇ କଷିଦେଲା ପରେ ସିଏ ଗୋଟେ ପରଫେକ୍ଟ ଗୋଟେ ଜୁସି ହେଲା ପରେ ରହିବ। ତାପରେ ଟିକେ କିଛି ସମୟ 5ରୁ 10 ମିନିଟ୍ ଘୋଡ଼ାଇ ଦେବା। 5ରୁ 10 ମିନିଟ୍ ଘୋଡ଼ାଇ ଦେଲା ପରେ ଏମିତି ଫୁଟି ଆସିଲାଣି ଦେଖନ୍ତୁ। କିଛି ସମୟ ପାଣି ଦେଇଦେଲା ପରେ ଫୁଟି ଆସିଲାଣି। ତାପରେ ଗୋଳାଇ ରଖିଥିବା ଆମର ପିଆଜକୁ ଏମିତି ଫୁଟି ଆସୁଥିଲା ବେଳେ ଗୋଳାଇ ରଖିଥିବା ପିଆଜକୁ ପକାଇ ପକାଇ ଗୋଟେ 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 କରି ପକାଇବା, ଯେମିତି ଛାଡ଼ି ଛାଡ଼ି ପକାଇବା। ଯେଉଁଭଳି ଭାବରେ ମାନେ ପିଆଜକୁ ପିଆଜ ନ ଲାଗେ ସେଥିପ୍ରତି ଧ୍ୟାନ ଦେଇ ମାନେ ଛାଡ଼ି ଛାଡ଼ିକି ପକାଇଲା ପରେ ସିଏ ଗୋଟେ ପରଫେକ୍ଟ ଗୋଟେ ଘୋଳ ପ୍ରସ୍ତୁତ ହୋଇଯିବ, ଯେଉଁଟାକି ପିଆଜ ତା ସହିତ ବେସନ ସହିତ ଗୋଟେ ପରଫେକ୍ଟ ଘୋଳ ପ୍ରସ୍ତୁତ ହୋଇ ସିଏ ତାକୁ ମାନେ ଗୁଳା ଟାଇପ୍ର ହେଇ ଭଲ ମାନେ ତରକାରୀ ବହୁତ ଭଲ ଲାଗିବ। ଜାଳକୁ ଟିକେ ହାଇ ରଖିବେ, ସ୍ଲୋ କରିବେ ନାହିଁ। ଜାଳକୁ ସ୍ଲୋ କରିଦେଲେ ସେଇ ମାନେ ମିଶିଯିବ ନାହିଁ। ସେଥିପାଇଁ ଜାଳକୁ ଟିକେ ହାଇ କରି ଦେଖନ୍ତୁ ଫୁଟିଯିବ। ଏଇଭଳି ଫୁଟିଗଲା ପରେ କିଛି ସମୟ ଏମିତି ଘୋଡ଼ାଇ ଦେବା। କିଛି ସମୟ ଏମିତି ଘୋଡ଼ାଇ ଦେଲା ପରେ ସେଇ ପିଆଜ ସହିତ ଆମର ବେସନ ଭଲ ଭାବରେ ଗୋଟେ ମାନେ ଗୋଟେ ଘୋଳ ଘୋଳ ବେଣ୍ଡିଂ ହେଇକି ସେ ଭଲ ଭାବରେ ରହିବ। ଏଇଭଳି ଭାବରେ କିଛି ସମୟ ଫୁଟିଗଲା ପରେ ଦେଖନ୍ତୁ ଫୁଟିଗଲାଣି। ସେ ଯେମିତି ବେସନ ସହିତ ବେସନ ଭଲ ବେସନ ଆଉ ସେ ପିଆଜ ଭଲ ଭାବରେ ଯେମିତି ସିଝିଯିବ ସେଥିପ୍ରତି ଧ୍ୟାନ ଦେଇ କିଛି ସମୟ ଏମିତି ଫୁଟାଇ ଦେବା। କିଛି ସମୟ ଫୁଟିଗଲା ପରେ ଦେଖନ୍ତୁ ଫାଇନାଲ୍ ହେଇଗଲାଣି, ତରକାରୀ ରେଡ଼ି ହେଇଗଲା ମୋର ମାନେ ବେସନ ଆଉ ପିଆଜର ଗୋଟେ ପରଫେକ୍ଟ ତରକାରୀ, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଥରେ ଏଇ ବେସନ ଆଉ ପିଆଜର ତରକାରୀ ବନେଇକି ଖାଆନ୍ତୁ, କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଗୋଟେ ନୂଆ ଉପାୟରେ ଆପଣମାନଙ୍କୁ ବେସନ ଆଉ ପିଆଜର ତରକାରୀ ଦେଖେଇଲି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ ଫାଇନାଲ୍ ରହିଗଲା ପରେ ଆର ଷ୍ଟ୍ରକ୍ଚର୍ କେମିତି ହେଇଗଲା ଫାଇନାଲ୍, ମାନେ ପୁରା ବହୁତ ବଢ଼ିଆ ଟେଷ୍ଟ ଆର ରହୁଛି। ଆପଣମାନେ ଚାହିଁଲେ ପିଆଜକୁ ଛାଣିକି ମଧ୍ୟ ତରକାରୀ କରିପାରିବେ, କିନ୍ତୁ ଏମିତି ଡାଇରେକ୍ଟ ତରକାରୀ କଲେ ବହୁତ ଟେଷ୍ଟ ଲାଗେ। ଫାଇନାଲ୍ ମୋର ଗୋଟେ ମାନେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିଦେଉଛି। ଆଉ ସାଙ୍ଗମାନେ, ମୁଁ ଏବେ ସର୍ଭିଂ ପ୍ଲେଟ୍ରେ ମାନେ ସର୍ଭ କଲାବେଳେ ଦୁଇ ଟିକେ ଭିଡ଼ିଓ ମୋର ମିସ୍ ହେଇଯାଇଛି, କ୍ଷମା କରିବେ ସାଙ୍ଗମାନେ। ଆଉ ଦୁଇ ଆଉ ଗୋଟେ ଦୁଇଟା ମାନେ ଭିଡ଼ିଓ କ୍ଲିପ୍ ମିସ୍ ହେଇଯାଇଛି, ସରି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି।